ମାର୍କଣ୍ଡେୟ ପୁରାଣ ରାଣୀ ସହିତ ସୁରଥ ରାଜାର ପରାମର୍ଶ ଓ ବନଗମନ। ଏଥୁ ଅନ୍ତେ ମନ ଦେଇ ଶୁଣ ସୁଜ୍ଞଜନ, ଜୟନ୍ତୀ ରାଣୀ ନିକଟେ ମିଳିଲେ ରାଜନ। ରତନ ଝରିରେ ପାଣି ଘେନି ମହାଦେଇ, ସୁରଥ ନୃପତି ବେନି ଚରଣ ଧୁଅଇ। ସୁଝିନ ବସନ ଘେନି ପୋଛିଲା ପୟର, ରତନ ପଲଙ୍କେ ବିଜେ କଲେ ନୃପବର। ପଲଙ୍କ ତଳରେ ଉଭା ହୋଇ ମହାଦେଇ, ସ୍ୱାମୀ କି କୋମଳ କରି କହେ ଚାଟୁ ହୋଇ। ଭୋ ଦେବ ଠାକୁର ସିନ୍ଧୁ ଦେଶ ନୃପମଣି, ଏ ମହି ମଣ୍ଡଳେ ଅଟୁ ତୁ ଏକାକାରେଣୀ। ଜମ୍ବୁଦ୍ୱୀପ ମହି ଅଟେ ଲକ୍ଷେ ଯୋଜନ, ଏଥିରେ ଯେ ମହିପତି ଲକ୍ଷେ ଯୋଜନ। ସକଳ ନୃପତି ତୋର ପାଶେ ଖଟିଛନ୍ତି, ପ୍ରୀତିପଣେ ରାଜ୍ୟ ତୋତେ ଦେଲା ଜଳପତି। ଶତ୍ରୁ ବୋଲି ଭୟ କେହି ନାହିଁ ଯେ ତୋହର, ସକଳ କୁଶଳ ସର୍ବ ସମ୍ପଦ ଆମ୍ଭର। ଆବର ବିଶେଷ ବହୁ ଉତ୍ସବ ରସ, ଏସନ ସମୟ କିମ୍ପା ମନରେ ବିରସ। ଏଥିର ସ୍ୱରୂପ କଥା ମୋ ଆଗରେ କହ, ବିରସ ମୁଖ ତୋହର ବିବର୍ଣ୍ଣ ତୋ ଦେହ। ସୁରଥ ରାଜା ବୋଇଲେ ଶୁଣ ମହାଦେଇ, ମନରେ ବିରସ ମୋର ହେଲା ଯହିଁ ପାଇଁ। ତାହା ତୋହର ଆଗରେ କହିବିରେ ସହି, ଏକଚିତ ହୋଇ ଶୁଣ ମନ କର୍ଣ୍ଣ ଦେଇ। ଏ ଭବ ସାଗର ସୃଷ୍ଟି ଦୈବ ଯେ କଲା, ବିଷ୍ଣୁଙ୍କର ମାୟା ମୋହ ତ୍ରିଗୁଣେ ଛନ୍ଦିଲା। ଈଶ୍ୱର ପୁରୁଷର ଏ ଇନ୍ଦ୍ରଜାଲ ମାୟା, ଦୁର୍ଗାର ଉପାୟ ହେଲା ଘଟନତା କାୟା। ବିଧାତା ପୁରୁଷ ନାନା ବିଧ ମୂର୍ତ୍ତି ଧରି, ଗଢ଼ଇ ସେ ନାନା ରୂପ ସ୍ଥିର ମତି କରି। ଏ ବିଧି 56 କୋଟି ଜୀବଜନ୍ତୁ ମଧ୍ୟେ, ମନୁଷ୍ୟ ଜନ୍ମକୁ ସାର ସଖୀ କଲେ ହାଦେ। ମନୁଷ୍ୟ ଜନ୍ମ ଠାରୁ ସାର ସତ ନାହିଁ, ସାର ହୋଇଣ ଆସାର ହୋଇଲା ଗୋସହି। ପାପ ପୁଣ୍ୟ ବୋଲି କରି ଯେଉଁ ଦୁଇ କଥା, ମନୁଷ୍ୟର ଶରୀରକୁ ଲାଗେ ବଡ଼ ବ୍ୟଥା। ଜ୍ଞାନ ହରାଇଣ ଯେହୁ ଅଜ୍ଞାନକୁ ପାଇ, ଧର୍ମ ପଥ ହୁଡ଼ି କରି ଅଧର୍ମକୁ ଯାଇ। ଏହୁ ସଂସାର ମଧ୍ୟରେ ପାଆନ୍ତି ଯେ ଦୁଃଖ, ଦୁଃଖ ପାଇ କରି ପୁଣି ହୁଅନ୍ତି ବିମୁଖ। ଅଦୃଷ୍ଟକୁ ନିନ୍ଦି ଦୈବକୁ ଦିଅନ୍ତି ଗାଳି, ବୋଲନ୍ତି କିମ୍ପାଇଁ ମୋତେ କଲୁ ଏତେ ଭଳି। ଆଗେ ନ ଚେତି ସେ ପଛେ ହୁଅଇ ବିମୁଖ, ତେମନ୍ତ ପ୍ରାଣୀମାନଙ୍କୁ କାହିଁ ନାହିଁ ସୁଖ। ଧନ ଜନ ସମ୍ପଦନ ଯାଇ କିଛି ସଙ୍ଗ, ଯେ ଯାହା ଅରଜଇ ସେ ଆପଣାର ଅଙ୍ଗ। ସଂସାର ଲେଖାଏ ଯେ ଆମ୍ଭଙ୍କୁ ଲେଖା, ଧର୍ମ ବିନୁ ପ୍ରାଣୀଙ୍କର କେହି ନାହିଁ ସଖା। ଏଣୁ କରି ସଖୀ ମୁଁ ଯେ ବିଚାରଇ ମନ,
ବାଳୁତ ସମୟେ ମୋହି ସୁଖେ ନେଲି ଦିନ। ଯୁବା ବୟସେ ଅର୍ଜିଲି ମୁଁ ବହୁ ସମ୍ପଦ, ଭୁଞ୍ଜିଲି ଯେ ସୁଖ ସିରି ଲଭିଲି ଆନନ୍ଦ। ପୁତ୍ର ନଥିଲା ଯେ ପୁଣି ପୁତ୍ର ହିଁ ହୋଇଲା, ଈଶ୍ୱର ଦେବତା ମୋତେ ସୁପ୍ରସନ୍ନ ହେଲା। ଏବେ ମୁଁ ହିଁ ବୃଦ୍ଧ ଆସି ହୋଇଲି ଯୁକତେ, ତପସ୍ୟା ନ କରି ଏଥୁ ତରିବି କେମନ୍ତେ। ଏ ବିଷୟା ଜଞ୍ଜାଳ ଯେ ଆବରିଣ ଅଛି, ଯିବା ବେଳେ ସଙ୍ଗେ ଏଥୁ ନ ନେବି ତ କିଛି। ଗୃହେ ଥାଇ ସମ୍ବଳ ମୁଁ ନ ବାନ୍ଧିବି ଯେବେ, ପଥରେ ଲୋଡ଼ିଲେ ଆଉ ପାଇବି କି କେବେ। ଏମନ୍ତ ବିଚାରି ମୁହିଁ ଭାଳୁଅଛି ଚିତେ, ତେଣୁ ଯେଣୁ ପ୍ରିୟ ସଖୀ କହୁଛି ମୁଁ ତୋତେ। ପୁତ୍ରକୁ ରାଜ୍ୟ ଦେଇଣ ଅରଣ୍ୟକୁ ଯିବି, ଋଷିମାନଙ୍କର ସଙ୍ଗେ ତପ ଆଚରିବି। ଜାତିରେ ତ ବୈଶ୍ୟ ମୁହିଁ ଅଟେ ସୁରଂଶୀ, 500 ବରଷ ଭୋଗ କଲି ଆସି। ସମ୍ପଦ ଦେଖିଣ ଜ୍ଞାନ ହରାଇଲି ହାତେ, ଏବେ ଜ୍ଞାନ ପ୍ରସରିଲା ଆସି ମୋର ହୃଦେ। ଏବେ ମୁଁ ହିଁ ରାଜ୍ୟ ଛାଡ଼ି ଯିବି ଘୋର ବନ, ବୁଲିବି ଯେ ନାନା ତୀର୍ଥ ଅର୍ଜିବଇ ପୁଣ୍ୟ। ଏବେ ମୋହରି ଆଶାକୁ ଛାଡ଼ ଗୋ ଜୟନ୍ତୀ, ପୁତ୍ରକୁ ଘେନିଣ ରାଜ୍ୟ କର ଗୋ ସୁଦନ୍ତୀ। ଏହା ଶୁଣି ମହାଦେଇ ବୋଇଲା ବଚନ, ଶୋକ ଭରେ ନୟନକୁ କରି ଥନ ଥନ। କାହିଁ ପାଇଁ ପ୍ରଭୁ ମୋତେ ବୋଇଲ ଏ ବାଣୀ, ଶରୀରୁ ଆତ୍ମା ମୋହର ଛାଡ଼େ ଏହା ଶୁଣି। ତୁମ୍ଭେ ଯେବେ ରାଜ୍ୟ ଛାଡ଼ି ଯିବ ବନବାସ, କାହାକୁ ଦେଖି କାଟିବି ରଜନୀ ଦିବସ। ପୁତ୍ର ବୋଲି କରି ସ୍ୱାମୀ ବୋଇଲ ଯା ମୋତେ, ସ୍ୱାମୀ ସ୍ନେହ ଯେତେ ପୁତ୍ର ସ୍ନେହ ନୁହେଁ ତେତେ। ପୁତ୍ରର ସମ୍ପଦେ ମୋର ଅଛି କି ବା କାର୍ଯ୍ୟ, କି ହେବ ମୋହର ଧନ ଭଣ୍ଡାର ଏ ରାଜ୍ୟ। ତୁମ୍ଭ ବିହୁନେ ମୋହର ସକଳ ଶୋଭା, କେଶ ବିହୁନେ ସୁନ୍ଦର ଦିଶଇ କି ଗଭା। ନାସାରେ ପବନ ଯେବେ ନ ବହି ରହିବ, ଆଲଟ ବିଞ୍ଚଣା ବାୟୁ ଥାଇ କି କରିବ। ଜଳ ବିହୀନେ ମୀନକୁ ନ ରୁଚଇ ସର, ସ୍ୱାମୀ ବିହୀନେ ସ୍ତ୍ରୀକୁ ନ ରୁଚଇ ଘର। ଭୋ ପ୍ରଭୁ ମୋତେ ଘେନିଣ ଯାଅ ଘୋର ବନ, ଛାଡ଼ିଗଲେ ଅବଶ୍ୟ ମୁଁ ହାରିବି ଜୀବନ। ରାଜା ବୋଇଲେ ଗୋରାଣୀ ନୁହଁତୁ ବିକଳ, ଏହି କ୍ଷଣି ଆମ୍ଭେ ଛାଡ଼ି ଯାଉନାହୁଁ ଘର। କଥାର ପ୍ରସ୍ତାବ କହିଦେଲୁ ସିନା ତୋତେ, ତୁ କିମ୍ ପାଇଁ ଏ କଥାକୁ ଚିନ୍ତା କରୁଚିତେ। ଗଲା ବେଳେ ମୁଁ କି ତୋତେ ନ କହିଣ ଯିବି, କେଉଁ ଦିନ ଯିବି ତୋତେ ଅବଶ୍ୟ କହିବି। ଏହା ଶୁଣି ମହାଦେଇ ମନରେ ହରସ, ଏଥୁ ଅନନ୍ତରେ ସେହୁ ବିରଥର ଶିଷ୍ୟ। ଶୟନ ମନ୍ଦିରେ ଯାଇ କଲା କବି ଜୟ, ପୁତ୍ରର କଥାକୁ ମନେ
କରିଅଛି ଭୟ। ବିଚାର ଏକାକୀ ମୁଁ ଯିବି ଘୋର ବନ, ଏମନ୍ତ ବୋଲିଣ ଚିତ୍ତ କରେ ଛନ ଛନ। କ୍ଷଣକ ହରସ ହୁଏ କ୍ଷଣକେ ବିରସ, ନିଜ ପୁର ଦେଖି କରି ମନରେ ଉଲ୍ଲାସ। ବିଚାର ମୋ ସମ୍ପଦ ଅଟେ ଅକଳନା, ଧନରତ୍ନ ଭଣ୍ଡାର ଯେ ରାଜ୍ୟ ଜଗଜିଣା। କେମନ୍ତ କରିବି ଏହା ଛାଡ଼ି ବନବାସ, ଏତେ ବୋଲି ଗାଏ ମନେ ଅତ୍ୟନ୍ତ ବିରସ। ଶୁଣି ବିଚାର କରଇ କିସ ଏ ସମ୍ପଦ, ସମ୍ପଦ ଯୋଗରୁ ସିନା ପଡ଼ିଛି ପ୍ରମାଦ। ଏତେ ବୋଲି ପଲଙ୍କରେ ପହୁଡ଼ିଲା ରାଏ, ପାଳି ଲୋକମାନେ ଲାଗି ରହିଲେ ଯେ ଝାଏ। ଅଢ଼ାଇ ପ୍ରହର ହୋଇ ଅଛଇ ସେ ନିଶି, ଶଯ୍ୟା ଛାଡ଼ିଣ ସୁରଥ ରାଜା ଉଠି ବସି। ମନର ଉଦ୍ବେଗରେ ଯେ ନ ମାଡ଼ଇ ନିଦ, ମନ୍ତ୍ରୀର କଥା ଶୁଣିଣ ହୃଦେ ବହି କ୍ରୋଧ। ଏତେ ବିଚାରିଣ ରାଜା ଉଠିଲା ବହନ, ବୋଇଲା ଏହି ନିଶିରେ ଯିବି ଘୋର ବନ। କେହି ନ ଜାଣନ୍ତୁ ମୁହିଁ ଏକା ହୋଇ ଯିବି, ଏହି ପାପ ମନ୍ଦିରରେ ଆଉ କିମ୍ପା ଥିବି। ଭାରି ଯା ଜାଣିଲେ ଗୋଡ଼ାଇବ ମୋ ସଙ୍ଗରେ, ତାକୁ ଘେନି କେମନ୍ତେ ମୁଁ ଯିବି ବନ ଘୋରେ। ଗୃହବାସକୁ ଭାରି ଯା ସିନା ବଡ଼ ସୁଖ, ବନବାସରେ ରମଣୀ ଦିଏ ବଡ଼ ଦୁଃଖ। ମୁଁ ଯାଇଣ ବନସ୍ତରେ ରହିବଇ ଏକା, ତାହା ହେଲେ ପ୍ରାଣକୁ ନ ଥାଇ କିଛି ଶଙ୍କା। ଏମନ୍ତ ଭାବିଣ ରାଜା ସର୍ବ କରି ତ୍ୟାଗ, ବାହାର ହୋଇ ଶୟନ ମନ୍ଦିରରୁ ବେଗ। ଭଣ୍ଡାର ଘର ଦ୍ୱାରରେ ମିଳିଲା କଜାଇ, ମୁଦି ଫେଡ଼ି ଭିତରକୁ ଗଲା ନରସାଇଁ। ଆପଣା ଅଙ୍ଗୁ କାଢ଼ିଲା ସକଳ ଭୂଷଣ, ମୁକୁଟ କୁଣ୍ଡଳ ଆଦି ନବରତ୍ନମାନ। କାଛଟି ବାହୁଟି ଆଦି କଟି ଓଢ଼ି ଆଣି, ପାଦର ନୂପୁର ରତ୍ନ ମୁଦି ନାନା ମଣି। ମୁକୁତାର ହାର ଆଦି ହୀରାର ପଗଡ଼ି, ଅସରକ ସୂତା ସହ ପକାଇଲା କାଢ଼ି। କପାଳରୁ କାଢ଼ିଲା ସେ ସୁବର୍ଣ୍ଣର ଚିତା, କାନ୍ଧରୁ କାଢ଼ିଲା ରାଜା ସୁବର୍ଣ୍ଣ ପଇତା। ତ୍ରିମୁଣ୍ଡ ଗଭାକୁ ଫେଇ ପକାଇଲା ତଳେ, କର୍ଣ୍ଣରୁ କାଢ଼ିଲା ରତ୍ନ ଜଡ଼ିଥିବା ମୂଳେ। ରତ୍ନ ପାଦୁକା ଚରଣ କାଢ଼ି ଫିଙ୍ଗି ଦେଲା, ଗନ୍ଧ ଚତୁସମ ଆଦି ପୋଛି ପକାଇଲା। ପକାଇଲା ପିନ୍ଧା ପାଟ ନେତ ପିତ୍ତବାସ, ଭଣ୍ଡାରରୁ କାଢ଼ିଲା ଯେ ସନ୍ନ୍ୟାସୀଙ୍କ ବେଶ। ରାଜା ଭଣ୍ଡାରେ ସାଇତି ଥାନ୍ତି ଏ ସର୍ବ, ଯେତେବେଳେ ଲୋଡ଼ା ହୁଏ ଯହିଁ ଯେଉଁ ଦ୍ରବ୍ୟ। ସୁରଥ ନୃପତି ଘୋର ବନେ ଯିବା ପାଇଁ, ଯତିବେଶ ହେଲା ଅଙ୍ଗୁ ଭୂଷଣ ପକାଇ। କଷାବାସ ପିନ୍ଧି ରାଜା ଘେନି କମଣ୍ଡଳ, ଗଳାରେ ଯେ ଲମ୍ବାଇଲେ ରୁଦ୍ରାକ୍ଷର ମାଳ। ପୁଷ୍ପର ମାଳା ରାଜନ ପିନ୍ଧିଲା ଗଳାରେ, ବିଭକ୍ଳତି ଗୁଟିକାଏ
ଯେ ବାନ୍ଧିଲା କାନ୍ଧରେ। କୃଷ୍ଣ ବର୍ଣ୍ଣର କମ୍ବଳ ଗୋଟିଏ ଘେନିଲା, ଚଉତ କରିଣ ତାହା ଅଣ୍ଟାରେ ବାନ୍ଧିଲା। ଶିରରେ ପଗଡ଼ି ଖଣ୍ଡେ ବାନ୍ଧି ନୃପବର, ତମ୍ପାର ଗଡ଼ୁଆ ଏକ ଘେନିଲା କକର। ଭାଗବତ ପଇତା ସେ ନାନା ସୂତା ଡୋର, ଧର୍ମକୁ ସୁମରି ତାହା ଘେନି ନୃପବର। ପୁଣି ହିଁ ଘେନିଲା ରାଜା ମୃଗ ଛାଲ ଗୋଟି, କଟିରେ ଧାରଣା ଆଉ ଭୁଜେ ଆଶା କାଠି। ବେଣୁ ବାଡ଼ି ଏକ ଗୋଟି ହସ୍ତରେ ଘେନିଲା, ଭଣ୍ଡାର ଘର ଭିତରୁ ବାହାର ହୋଇଲା। ଧର୍ମ ସୁମରି ନାସାରେ ଦେଲା ନିଜ କର, ଦକ୍ଷିଣା ପବନ ବହୁ ଅଛି ଧୀର ଧୀର। ରାଜ ତେଜି ନରପତି କରେ ବନବାସ, ଗର ନାମେ କରଣ ଯେ ମାର୍ଗଶିର ମାସ। 10 ଦିନ କୃଷ୍ଣ ପକ୍ଷ ଅଷ୍ଟମୀ ଯେ ତିଥି, ପୁଷ୍ୟା ନକ୍ଷତ୍ର କକଡ଼ା ରାଶିରେ ଯେ ସ୍ଥିତି। ସୌରୀ ବାସରେ ପୁଣି ଶୁକ୍ଳ ନାମେ ଯୋଗ, ବିଛାରେ 56 ଲିତା 49 ଭୋଗ। ପାଦ ଗତେ ଗୋମୟୀ ସେ ସୁରଥ ନୃପତି, ଏକାଦଶ ଘଡ଼ି ହୋଇ ଅଛଇ ଯେ ରାତି। ନବରୁ ବାହାର ହୋଇ ଯାଏ ନରପତି, କିସ ପଟାନ୍ତର ଦେବା ଅପୂର୍ବ ମୂରତି। ପଶ୍ଚିମ ଦୁଆର ବାଟେ ବାହାରେ ନୃମଣି, ମନେ ମନେ ସୁମରଇ ଶଙ୍ଖ ଚକ୍ର ପାଣି। ଜୟ ଜୟ ଦାମୋଦର ଭକ୍ତ ଜନ ବନ୍ଧୁ, ଅଗତି କାରଣ ନାଥ ହେ ମହିମା ସିନ୍ଧୁ। ଭ୍ରାନ୍ତି ନାଶନ ଯେ ଦେବ ଭବ ଭୟ ହର, ଅବନୀର ଭାରା ଭାର ନିବାର ଶ୍ରୀକର। ନୀଳ ଇନ୍ଦିବର ପ୍ରାୟେ ତୋତନୁ ଦିଶଇ, ଶଙ୍ଖ ଚକ୍ର ଗଦା ପଦ୍ମ କରରେ ଶୋଭଇ। ମୁକୁଟ କୁଣ୍ଡଳ ଆଦି ନାନା ରତ୍ନମଣି, ଶ୍ରୀଅଙ୍ଗରେ ବିରାଜନ୍ତି ତାରା ଗଣ ଜାଣି। କଟି ତଟେ ପିତ ବାସ ଦିଶେ ଅତି ଶୋଭା, ରତ୍ନ ଓଡ଼ିଆଣୀର ଯେ ବିରାଜଇ ପ୍ରଭା। ପ୍ରସନ୍ନ ବଦନ ନୀଳ ଇନ୍ଦିବର ମୁଖ, ହୃଦୟରେ ବିରାଜଇ ରତ୍ନର ପଦକ। ପୁଣ୍ଡରୀକ ନୟନ ତୁ ସାକ୍ଷାତେ ଅନନ୍ତ, ପରମ ମଞ୍ଜୁଳ ସ୍ୱାମୀ ସବୁଠୁ ମହତ। ସକଳ ଦ୍ୱୀପରେ ଅତି ସୁଲଭ ଯା ନାମ, ଏ ସକଳ ବ୍ରହ୍ମାଣ୍ଡକୁ ଯେ ପ୍ରଭୁ ଉତ୍ତମ। ସକଳ ଜନ୍ତୁଙ୍କୁ ଯେହୁ କରଇ କାରଣ, ସକଳ ଘଟରେ ସ୍ଥିତି ପୁରୁଷ ପୁରାଣ। ସହସ୍ର ଚନ୍ଦ୍ରମା ପ୍ରାୟେ ଅଟଇ ଯା ମୂର୍ତ୍ତି, ସକଳ ରନ୍ଧ୍ରରେ ବିରାଜଇ ଯାହା ଜ୍ୟୋତି। ସବୁ ବାର ସବୁ ବ୍ରତ ଯାର ଉପାସନା, ସକଳ ଦୁର୍ଗତି ନାଶୀ ଯେହୁ ବଜ୍ରସେନା। ସବୁ ଲୋକଙ୍କର ଚିନ୍ତା ଲାଗଇ ଯାହାକୁ, ମହାଦେବ ଦାସ ସଦା ଭାବଇ ତାହାକୁ। ସେ ପ୍ରଭୁ ବାଞ୍ଛା ମୋହର କରିବେ ସଫଳ, ଲଭିବି ସଦ୍ଗତି ତରି ଯିବି ମହାଜଳ। ସେହି ପୁରୁଷ ପୁରାଣ ଚରଣେ ଶରଣ, ଯେଉଁ ଶାସ୍ତ୍ର ପଢ଼ିନରେ ଲଭିବେ କାରଣ। ସୁରଥ ନୃପତିର ବନବାସ।
ସିଦ୍ଧେଶ୍ୱରୀ ଦେବୀଙ୍କ ସାକ୍ଷାତ ଓ ମଣିଭଦ୍ରା ନଦୀର ମହାତ୍ମ୍ୟ। ସୁରଥ ନୃପତ ତହୁଁ ପୁତ୍ର ଅଭିମାନେ, ନବରୁ ବାହାର ହୋଇ ଗଲା ଘୋର ବନେ। ପଶ୍ଚିମକୁ ମୁଖ କରି କିଛି ଦୂର ଗଲା, ନଗର ବାହାରେ ଏକ ମଣ୍ଡପ ଦେଖିଲା। ସିଦ୍ଧେଶ୍ୱରୀ ନାମେ ତହିଁ ଛନ୍ତି ଏକ ଦେବୀ, ସେ ଦେବୀଙ୍କ ଶ୍ରୀଚରଣେ ଯାଇ ରାଜା ସେବି। ଛାମୁରେ ଯେ କରପତ୍ର ଯୋଡ଼ି ଉଭା ହୋଇ, ବହୁତ ସ୍ତୁତି କରଇ ଦେବୀଙ୍କୁ ଅନାଇ। ସିଦ୍ଧେଶ୍ୱରୀ ଜନନୀ ମୋ ପରମ କଲ୍ୟାଣୀ, ଅଖିଳ କୋଟି ବ୍ରହ୍ମାଣ୍ଡେ ତୁହି ମା କାରେଣୀ। ଗିରିରାଜ ତନୁ ଜାଗୋ ଗଙ୍ଗା ସପତଣୀ, ନିର୍ମଳ ଚନ୍ଦ୍ର ବଦନୀ ଦେବୀ ଗୋ ଭବାନୀ। ଚଣ୍ଡିକା ଚାମଣ୍ଡାରଣ ଘଣ୍ଟା କାଳ ଗତି, ଢଳ ଢଳ ନୟନ ତୋ ଜିଣି ଚନ୍ଦ୍ରକାନ୍ତି। ଅଣ ଅକ୍ଷରୁ ତୁ ଜାତ ଅକୁଳ ସମ୍ଭୂତ, ତ୍ରୈଲୋକ୍ୟ ପାଳିନୀ ତୁହି ଜଗତର ମାତ। ସ୍ଥାବର ଜଙ୍ଗମ ଆଦି କୀଟ ଯେ ପତଙ୍ଗ, ଧାରିଣୀ କାରିଣୀ ଦେବୀ ତୁହି ସର୍ବଙ୍ଗ। ବୀରକୁଳ ଗୋତ୍ରା ମାଗୋ ସୁନ୍ଦର ଶ୍ରୀମୂର୍ତ୍ତି, ପତିତ ତାରିଣୀ ମାଗୋ ଦେବୀ ଦୟାବତୀ। ଏକ ଅଙ୍ଗୀ ପିଙ୍ଗଳାକ୍ଷୀ ଇନ୍ଦ୍ରାଣୀ ରୁଦ୍ରାଣୀ, ଭବାନୀ ମୁଡ଼ାଣୀ ତୁହି ସର୍ବାଣୀ ବ୍ରାହ୍ମଣୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋର ମନୁଜାତ, ଭବାନୀ ତୁ ହର ପ୍ରିୟା ଅନାଦି ଅନନ୍ତ। ଜଗନ୍ନାଥ ସ୍ୱାମୀ ଅଟେ ତୋ ଆଶ୍ରିତ ଜନ, ମହାଦେବ ଦାସର ତୁ ଫେଡ଼ ଅଭିମାନ। ମନୋହର କାଳ ଚକ୍ର ମାୟା ଅଟେ ତୋର, ଏହି ସଂସାର ଅଟଇ ତୋର ଖେଳ ଘର। ରସାଣିଲା ସନ ପ୍ରାୟେ ସୁନ୍ଦର ତନୁ, ପ୍ରଚଣ୍ଡ ଲାବଣ୍ୟ ରୂପ ରାଶି ଜିଣି ଭାନୁ। ଜଗତର ଭାରା ଭାର ତୁହି ସଂହାରିଣୀ, ତିନି ଲୋକ ଜନନୀ ଗୋ ସଂସାର ତାରିଣୀ। ଜୟ ତୁ ଅନାଦି ମହା ମାୟା ସିଦ୍ଧେଶ୍ୱରୀ, ପ୍ରସନ୍ନେ ବରଦେ ମାତ ତ୍ରୈଲୋକ୍ୟ ଈଶ୍ୱରୀ। ଅନେକ କାଳରୁ ମୁଁ ଯେ କଲି ତୋତେ ପୂଜା, ତୋତେ ସେବା କରି ମାଗୋ ହେଲି ମହାରାଜା। ଏବେ ଦୟା ଛାଡ଼ିଲା କି ଆଗୋ ମହାମାଇ, ରାଜ୍ୟ ଭାର ତେଜି ଯାଉ ଅଛି ଯତି ହୋଇ। ଜନ୍ମରୁ ସୁଖୀ ମୁଁ ନୃପଗଣରେ ଗରିଷ୍ଠ, ବୃଦ୍ଧ କାଳେ ହୋଇଲା କି ମୋତେ ଏତେ କଷ୍ଟ। କେଉଁଠାକୁ ଯିବି କାହିଁ କରିବି ମୁଁ କିସ, ନ ଚିହ୍ନେ ମୁଁ ବନ ଫଳ କରିବି କି ଗ୍ରାସ। କାହାକୁ ଯାଇ ଭେଟିବି ଯିବି କାହା କତି, କେବଳ ମହାତ୍ମା ସଙ୍ଗେ କରିବି ମୁଁ ପ୍ରୀତି। ଯାହାକୁ ଜାତ କଲି ସେ ଛାଡ଼ି କଲା ଏହା, ବନ ମଧ୍ୟେ କେଉଁ ପ୍ରାଣୀ ମୋତେ ହେବ ସାହା। ତୁହି ଦେବୀ ସିଦ୍ଧେଶ୍ୱରୀ ସୁପ୍ରସନ୍ନ ହୁଅ, କରପତ୍ର ଯୋଡ଼ି କାନ୍ଦେ ହୋଇ କୋହ କୋହ। ଏତେ ବୋଲି ଭାଇ ଦେବୀ ପାଏ ପଡ଼ି ଶୋଇ, ରାଜାର କାର୍ପୁଣ୍ୟ ଦେଖି ସୁପ୍ରସନ୍ନ ହୋଇ। ଅଦ୍ଭୁତ ଶୂନ୍ୟରେ ଦେବୀ କହିଲେ ବଚନ, ହେ ସୁରଥ ରାଜା ତୋତେ
ହୋଇଲି ପ୍ରସନ୍ନ। କାହିଁ ପାଇଁ ବିମନ ତୁ ହେଉଛୁ ନ ଜାଣି, ହେଳେ ତରିବୁ ତୁ ଭବ ଭୟ ନଦୀ ପାଣି। ବହୁ ଭାଗ୍ୟ ଥିଲେ ପ୍ରାଣୀ ତୀର୍ଥ ବୁଲି ପାରି, ଏଥକୁ କିମ୍ପାଇଁ ଦୁଃଖ କରୁ ଦଣ୍ଡଧାରୀ। ତେଜିଲୁ ତୁ ରାଜପଦ ଇଚ୍ଛୁବନ ଭୋଗ, ଲଭିବୁ ସୁଗତି ତୁହି ପାଇବୁ ସୁଯୋଗ। ତରିବୁ ତୁ ପୂର୍ବ ପାପୁ ତରି ଭବ ନଦୀ, ପାଇବୁ ତୁ ସଦଗତି ସର୍ବ ପାପ ଛେଦି। ଏବେ ତୁହି ଏହି ବନେ ଚଳ ହେ ରାଜନ, ପଶ୍ଚିମ ଦିଗରେ ଯିବୁ 60 ଯୋଜନ। ତ୍ରିବେଣୀ ଗଙ୍ଗାକୁ ଜିଣି ଉତ୍ତରରେ ଯିବୁ, ତାମ୍ର ନଦୀ କୂଳେ ଯାଇ ପରବେଶ ହେବୁ। ମଣିଭଦ୍ରା ପୂର୍ବେ ଅଛି ପ୍ରଭାସ କାନନ, ତାମ୍ରଗିରି ବିରାଜଇ ତାର ସନ୍ନିଧାନ। ତାର ପୂର୍ବ ଭାଗେ କୃଷ୍ଣ ପିଙ୍ଗଳ ଯେ ବଟ, ସେ ବଟ ତଳେ ମାର୍କଣ୍ଡ ଋଷିଙ୍କର ମଠ। ସେହି ମହାଋଷି ପ୍ରତ୍ୟକ୍ଷରେ ବ୍ରହ୍ମଜ୍ଞାନୀ, ବେଦ ବିଦ୍ୟାରେ ପ୍ରତ୍ୟକ୍ଷେ ଅଟେ ପଦ୍ମଯୋନି। ସେ ଋଷି ପାଶକୁ ତୁହି ଯାଅ ହେ ନୃପତି, ତାହା ତହିଁ ପାଇବୁ ତୁ ସକଳ ସଦ୍ଗତି। ତାହାଙ୍କ ପ୍ରସନ୍ନେ ସର୍ବ ପାପ ନାଶ ଯିବ, ସେହି ମହାଋଷି ତୋତେ ସୁଗତି କହିବ। ଆବର କଥାଏ ତୋତେ କହୁଛି ପ୍ରସନ୍ନେ, ବିଘ୍ନ ବାଧା ନ ଘଟିବ ତୋତେ ଘୋର ବନେ। ନହିବୁ ତୁ ପଥ ବଣା ନ ପାଇବୁ ଦୁଃଖ, ମୁନିଙ୍କୁ ଭେଟିବା ଯାଏ ନ ଲାଗିବ ଭୋଗ। ନ ଲଭିବୁ ତୃଷ୍ଣା ତୁହି ନ ପାଇବୁ ଶ୍ରମ, ତୋତେ ବାଟେ ସାହା ପକ୍ଷ ହେବ ଦେବ ଧର୍ମ। ରାଜ୍ୟ ସୁଖ ସିରି ତୋର ମନେ ନ ସମ୍ଭାଉ, ରାତ୍ର ଦିବସ ତୋର ସମଭାବେ ହେଉ। ମାରକଣ୍ଡ ଋଷିଙ୍କୁ ତୁ ବେଗେ ଭେଟ ପାଅ, ଅନେକ ପୁଣ୍ୟରଜି ବୈକୁଣ୍ଠକୁ ଯାଅ। ଏତେ କହି ଦେବି ତହୁଁ ହେଲେ ଅନ୍ତର୍ଧ୍ୟାନ, ଏଥୁ ଅନନ୍ତରେ ସେହୁ ସୁରଥ ରାଜନ। ଏପରି ଦେବୀଙ୍କ ଆଜ୍ଞା ପାଇଣ ନୃପତି, ଚଳିଲା ଅରଣ୍ୟ ପଥେ ପାଇ ସଦଗତି। ସିନ୍ଧୁ ଦେଶ ଜିଣି କରି ପଞ୍ଚକ୍ରୋଶ ଗଲା, ଏଥୁ ଅନନ୍ତରେ ସେହି ରାତ୍ରି ଶେଷ କଲା। ପୂର୍ବ ଦିଗ ରଙ୍ଗ ଦିଶେ ଅରୁଣ ଉଦୟ, ଫିଟିଲା ତିମିର ଭାଙ୍ଗି ଗଲା ସର୍ବଭୟ। ରଜନୀ ଅସ୍ତ ହୋଇଣ ଦିବସ ହୋଇଲା, ପଥ ଛାଡ଼ିବାରୁ ରାଜା ବିପିନେ ପଶିଲା। ଅଗମ୍ୟ ବିପିନେ ରାଜା କରଇ ଗମନ, ପଶ୍ଚିମ ମୂରତି ହୋଇ ଚାଲେ ଘନ ଘନ। କ୍ଷୁଧା ତୃଷ୍ଣା ଆଦି ମନେ ନ ପଡ଼ଇ କାହିଁ, ଦେବୀଙ୍କ ଆଜ୍ଞାରେ ଅତି ଧୀର ତାର ଦେହି। ଗୃହ ସୁଖ ରାଜ୍ୟ ସୁଖ ସବୁ ପାସରିଲା, ବନସ୍ତୁ ତରୁଲତାକୁ ବାନ୍ଧିବ ମଣିଲା। ଦିବସ ରଜନୀ ଚାଲି ଯାଏ ବନ ଘୋରେ, 7 ଦିନ ମିଳିଲା ସେ ତ୍ରିବେଣୀର ତୀରେ। ନାବରେ ବସିଣ ପାରି ହେଲା ଗଙ୍ଗା ଜଳ, ଉତ୍ତରକୁ ମୁଖ କରି ଯାଏ ମହିପାଳ।
ମଣିଭଦ୍ରା କୂଳରେ ସେ ହେଲା ପରବେଶ। ନଦୀକୁ ଦେଖିଣ ରାଜା ମନରେ ହରସ। ଅପୂର୍ବ ସେ ନଦୀ ତୀର ଦିଶେ ଦିବ୍ୟ ଜ୍ୟୋତି। ସକଳ ରତନ ତହୁଁ ହେଉଛି ଉତ୍ପତ୍ତି। ନଦୀରେ ବିରାଜେ ରତ୍ନ ମାନଙ୍କର ତେଜ। ହୀରା ନୀଳା ମଣି ମୁକ୍ତା ଆବର ବୈଡୂର୍ଯ୍ୟ। ରୂପା କଂସା ସ୍ଫଟିକ ଯେ ତମ୍ଭା ପଦ୍ମରାଗ। ସୁବର୍ଣ୍ଣ ମୋତି ମାଣିକ୍ୟ ହେବାରୁ ସଂଯୋଗ। ନିର୍ମଳ ବିଶୁଦ୍ଧ ଦିଶେ ସେ ଜଳର ଜ୍ୟୋତି। ବାରି ଦିଶୁଅଛି ତାର ପ୍ରଭାବରୁ କାନ୍ତି। ବେନିତାଳ ଗଭୀର ଯେ କ୍ରୋଶେ କୌସାର। ଉତ୍ତର ବାହିନୀ ହୋଇ ବହିଯାଏ ଧାର। ଶୌଚ ସୁସଞ୍ଚ ପରି ମଳ ବେନି କୂଳ। ପାରୁଷରେ ବିରାଜଇ ତରୁ ମାଳ ମାଳ। ବଚନେ ନୁହଁଇ କହି ବୃକ୍ଷଙ୍କର ପ୍ରଭା। କ୍ଷୀର ସିନ୍ଧୁ କୂଳେ ଯେହ୍ନେ ବୃନ୍ଦାରକ ଶୋଭା। ନଦୀ କୂଳେ ବୃକ୍ଷ ମାନେ ଯେ ସନେ ସଞ୍ଜାତ। ଜଗନ୍ନାଥଙ୍କ ଆଜ୍ଞାରେ କବି କଲା ଗୀତ। आहे साधु जने दोष न धरी मोहर। किसमु कहिबि सबु महिमा कृष्णर। सुरथ नृपति कला बन मध्ये बास। मणिभद्रा कूले जाई हेला परवेश। से अपूर्व वन देखी आनंद ता मन। देखई कूलरे नाना विध वृक्ष मान। फल पुष्पवंत तरुलता सुशोभित। पक्षी माने खेलंती जे होई आनंदित। शीतल पवन सदा बहे मंद मंद। चंदन सौरभ जे कुसुम जे आमोद। जीव जंतुंकर तही सबुबेले बसा। से नदी तटरे थिले नाही क्षुधा तृषा। प्रत्यक्षे से सरु नदी रतनर खणी। अनेक यत्ने सृजिला ताहाकु सपाणी। जेहेतु सकल मणि तहु पूजई। तेणु मणिभद्रा तोर नाम अछि होई। पूर्वे जे मणि गोटिए आनिले ईश्वर। मणिकर्णिका जे तीर्थ कले काशीपुर। से नदीर जल नित्ये दियंती देवताए। तेणु करी ताहांकर विराजई काए। देवंक गम्य भूमि से नरे अगोचर। सिद्धेश्वरी प्रसादरु देखिला नृवर। से नदी भितरे क्रमे गमन्ते सुरथ। थोकाए दूरे देखिला तंभा पर्वत। धन्य गिरिवर रंग दिशे तार ज्योति। अष्टधातु हेउछन्ति तहिंरु उत्पत्ति। महत पर्वत सेहि तार दिव्य शोभा। कांचने मंडित शृंग अरुणर प्रभा। तंभागिरी बर सेहु सुबर्णे मंडित। रूपा कंसा जेउठारु हेउअछि जात। दारुमुखी मनशिला टांगणा हेंगुल। अछन्ति से पर्वतरे दिव्य तरुबर। महुरा कुआदि करी औषध जेते। तरुलता विराजन्ति
ସେହି ପର୍ବତେ। ମୂଳରୁ ଶିଖର ଯାଏ ଲାଗିଛି ଘଞ୍ଚରେ, ଫଳ ଭରେ ତରୁବର ଲୋଟନ୍ତି ଭୂମିରେ। ନାନା ବର୍ଣ୍ଣରେ ପାଷାଣ ତମ୍ଭା ଗିରିବର, ମଣିଭଦ୍ରା ନଦୀ ଗୋଟି ଅତି ଶୋଭାକର। ଦୀର୍ଘ ପ୍ରତିରେ ସେ ଗିରି ପାଞ୍ଚଣ ଯୋଜନ, ଉତ୍ସର୍ଗ 10 ଯୋଜନ ତରୁ ଯେ ଗହନ। ପ୍ରଭାସ ନାମରେ ବନ ଗିରି ଚଉକତି, ପ୍ରଭାତରେ ରବି ପ୍ରାୟେ ବିରଜେତା ଜ୍ୟୋତି। ଅତ୍ୟନ୍ତ ସୁଶୋଭା ପାଏ ତହିଁ ଥିବା ବୃକ୍ଷ, ନନ୍ଦନବନ ତହିଁକି ଅଟେ ସମକକ୍ଷ। ପଟାନ୍ତର ଦେବାକୁ ଯେ ତାକୁ ଆନ କାହିଁ, ପ୍ରଳୟକାରୀ ମୁନିଙ୍କ ଆଶ୍ରମଟି ଯହିଁ। ମାରକଣ୍ଡ ଋଷିଙ୍କର ତୃପତି ନିମନ୍ତେ, ଅପୂର୍ବ ବୃକ୍ଷର ପିଲା ତହିଁ ସଚିକାନ୍ତେ। ତେଣୁ ସେହି ବୃକ୍ଷମାନ ସଦା ପଲ୍ଲବିତ, ନନ୍ଦନବନୁ ଆଣିଲେ ତହିଁ ପୁରୁହୂତ। ଧରିଛି ବିବିଧ ଫଳ ପୁଷ୍ପ ସବୁ କାଳେ, ନ ପଡ଼େ ରବିକରଣ ବୃକ୍ଷଙ୍କର ତଳେ। ପବିତ୍ର ମଣିଭଦ୍ରା ଯେ ଉତ୍ତର ବାହିନୀ, ଗିରି ବେଢ଼ି ବହୁ ଅଛି ସେବନକୁ ଘେନି। ସେ ତମ୍ବାର ଶୈଳକୁ ନାହିଁ ପଟାନ୍ତର, ପୃଥିବୀ ହୃଦୟ ଅଟେ ସେହି ଗିରିବର। ଅତ୍ୟନ୍ତ ପବିତ୍ର ହେଲେ ପୁଣ୍ୟସ୍ଥାନ ଚାହିଁ, ଅଛନ୍ତି ଯେ ମାରକଣ୍ଡ ଋଷି ତହିଁ ରହି। ସେ ଅପୂର୍ବ ସ୍ଥାନ ଦେଖି ଉଷତ ନୃପତି, ଚାହିଁ ଦେଲା ଉପରକୁ ପୁଣି ଚଉକତି। ଗିରିବର ଶିଖେ କୃଷ୍ଣ ପିଙ୍ଗଳ ଯେ ବଟ, ସୁରଥ ମିଳିଲା ଯାଇ ତହିଁର ନିକଟ। ଦେଖିଲା ସେ ବଟ ବୃକ୍ଷ ଗୋଟି ଦିବ୍ୟ ଶୋଭା, କ୍ରୋଶକ ଯେ ଆୟତନ ବିରାଜୁଛି ପ୍ରଭା। ଉତ୍ସର୍ଗ କ୍ରୋଶେକ ସେହି ପ୍ରକାର ସାର, ପତ୍ରଙ୍କର ଗହଳରେ ଦିଶଇ ସୁନ୍ଦର। ଅତି ଶୋଭା ପାଏ କୃଷ୍ଣ ବନ ଶାଖା ମାନ, ସୁନିର୍ମଳ ତମ୍ଭା ପ୍ରାୟ ପତ୍ର ଶୋଭାବନ। ତେଣୁ ସେ କୃଷ୍ଣ ପିଙ୍ଗଳ ବୋଲି କରି ତରୁ, ସେବନରେ ରହିଅଛି ଅପାର କାଳରୁ। ସୁଘଟନ ହେମବତୀ ସେ ତରୁ ଡାଳରେ, କ୍ରୋଶକତା ଆୟତନ ଜନମନ ହରେ। ସେ ହେମ ବେଦୀ ଉପରେ ଅପୂର୍ବ ଘଟନା, ବୃକ୍ଷ ଗୋଟାଏ ପୂର୍ବରୁ ହୋଇଛି ନିର୍ମାଣ। ଅଷ୍ଟରତ୍ନରେ ଜଡ଼ିତ ଦିବ୍ୟପୁର ଗୋଟି, ତାହାର ଉପରେ ତରୁ ଲତା ଅଛି ଘୋଟି। ପବନ ଚଳନ୍ତେ ସେହୁ ଦିଶଇ ସୁରଙ୍ଗ, ମେଘ ଗଗନ ପରାଏ ଦିଶେ ତାର ଢଙ୍ଗ। ଲତା ତଳେ ମନ୍ଦିରଟି ଦେଖି ନରପତି, ବୋଲେ ମହାଦେବ ଦାସ ଲଭିଲା ତୃପତି। ସୁରଥ ନୃପତିର ମାର୍କଣ୍ଡଙ୍କ ସହିତ ସାକ୍ଷାତ। ସୁରଥ ନୃପତି ଯାଇ ମିଳିଲା ସେ ସ୍ଥାନେ, ମାରକଣ୍ଡ ଋଷି ଯହିଁ ଅଛନ୍ତି ଧ୍ୟାନେ। ଋଷିଙ୍କୁ ଦେଖିଣ ରାଜା ବିଚାରଇ ମତି, ବୋଇଲାଏ ହେବେ ନିଶ୍ଚେ ମାରକଣ୍ଡ ଯତି।
ଧନ୍ୟ ଏ ମହାଋଷିଙ୍କ ନିଗମ ଆସନ। ଶରୀର ତ ଦିଶୁଅଛି ନିଧୂମ ଦହନ। ଦେହେ ଭସ୍ମ ବିଲେପନ ଶିରେ ଦିବ୍ୟ ଜଟା। ବ୍ୟାଘ୍ର ଛାଲେ ବସିଛନ୍ତି କଟିରେ କାଛଟା। କନ୍ଧରେ ପଇତାଲମ୍ବେ ଛନ୍ଦ ମୁଦ୍ରା ଚିହ୍ନ। ସୁବର୍ଣ୍ଣର ତାର ଗୁନ୍ଥା ରୁଦ୍ରାକ୍ଷ ଶୋଭନ। ପ୍ରସନ୍ନ ବଦନେ ଶୋଭା ଯାଏ ବେନି ଆଖି। ପବନ ପାନ ଯୋଗରୁ ସର୍ବଦା ସେ ସୁଖୀ। ଆତ୍ମାଲୟ କରି ସାଧୁ ଛନ୍ତି ବ୍ରହ୍ମ ଜ୍ଞାନ। ପରମ ବ୍ରହ୍ମରେ ମନ ହୋଇଅଛି ଲୀନ। ମେରୁ ଚଳାଇଣ ପୁଣି ଅଷ୍ଟକିଳା ଟାଣି। ପବନ ଚଳାଇ ପୁଣି ଟେକଇ ଉଜାଣି। ପାରୁଷରେ ଭେଦ ମୁଦ୍ରା ସକଳ ବିଶୋଧି। ବଙ୍କୁନାଳ ପରେ ପୁଣି ପବନ ନିରୋଧି। ମନ ପବନ ଚୈତନ୍ୟ ଏକ ଲୟ କରି। ଗୋବିନ୍ଦ ପଦ୍ମ ପାଦକୁ ଛନ୍ତି ମନେ ଧରି। ଊର୍ଦ୍ଧ୍ୱମୁଖ ହୋଇ ଧୈର୍ଯ୍ୟ ଧରି ଧୀର ମତି। ଆତ୍ମାଲୟ କରି ବସି ଛନ୍ତି ମହାଜ୍ୟୋତି। ପାରୁଷେ ଅଛଇ କୃଷ୍ଣ ବର୍ଣ୍ଣ ମୃଗ ଛାଲ। କନକର କମଣ୍ଡଳୁ ନାନା ଜାତି ଫୁଲ। ପାଖରେ ଅଛନ୍ତି ପୁଣି ଛତା ପିଢ଼ା ଜ୍ୟୋତି। ଉତ୍ତରୀୟ ଜପାମାଳି କୁଶ ବେଦ ପୋଥି। ପ୍ରୋକ୍ଷଣୀ ପାତ୍ର ସେ ବେଦ କାଣ୍ଡ ସୃଚ ଶ୍ରୁବ। କନକ ଖଟୁଲି ପରେ ବିଜେ ବାସୁଦେବ। ବିଷ୍ଣୁଶାଳ ଗ୍ରାମ ଶିଳା ଦୁର୍ଗା ଗଣପତି। ଶଙ୍ଖ ଘଣ୍ଟା ପୂଜା ବିଧି ଅଛଇତା କତି। ଦୋହରା ନଳ ଜଳୁ ଅଛି ପାରୁଷରେ। କାମଧେନୁ ଶୋଇଅଛି ତାହା ସନ୍ନିଧିରେ। ବ୍ରାହ୍ମଣର ଆଚରଣ ଯୋଗେ ମହାଜ୍ୟୋତି। ପ୍ରତ୍ୟକ୍ଷରେ ଦେଖା ଯାନ୍ତି ଯେହ୍ନେ ବେଦପତି। ଏସନ ସ୍ୱରୂପ ତହିଁ ଦେଖିଲା ସୁରଥ। ମଣ୍ଡିଲା ପାତକ ପୂର୍ଣ୍ଣ ହେଲା ମନୋରଥ। ମନରେ ବିଚାର କଲା ଫଳିଲା ମତପ। ସିଦ୍ଧେଶ୍ୱରୀର ବଚନ ହୋଇଲା ସ୍ୱରୂପ। ନିଶ୍ଚୟ ଏହି ପର୍ବତ ତାମ୍ରବର୍ଣ୍ଣଶୀଳ। ଏ ନିଶ୍ଚୟ ହୋଇବେ ମାର କଣ୍ଡ ତପଶୀଳ। ନଦୀ ମଣି କନିକାର ହୋଇବ ଏ ଘାଟ। ସ୍ୱର୍ଣ୍ଣ ତରୁ ପ୍ରାୟ ଶୋଭା ପାଉଛି ଏ ବଟ। ପୂର୍ବର ତପସ୍ୟା ବଳେ ଦେଖିଲି ମୁଁ ଏହା। ଚଣ୍ଡୀ ସିଦ୍ଧେଶ୍ୱରୀ ମୋତେ ହେଲେ ଯହୁଁ ସାହା। ଏସନ ବିଚାରି ତହିଁ ସୁରଥ ନୃପତି। ଯୋଗରେ ଜାଣିଲେ ତାହା ମାରକଣ୍ଡ ଜ୍ୟୋତି। ସର୍ବଜ୍ଞ ସେ ମୁନିବର ଧ୍ୟାନେ ବସିଥାନ୍ତି। ତିନି ବ୍ରହ୍ମାଣ୍ଡର ସର୍ବ ବାରତା ଜାଣନ୍ତି। ସୁରଥର ଆସିବାର ଜାଣନ୍ତି ଆଗହୁଁ। କେଣିକି ନ ଯାଇ ମଠେ ରହିଥିଲେ ସେହୁ। ଧ୍ୟାନେ ଜାଣି ଅଇଲେ କ ଏ ସୁରଥ ରାଜା। ପୁତ୍ରର ଅଭିମାନରେ ରାଜ୍ୟ କରିତେ ଯା। ସିଦ୍ଧେଶ୍ୱରୀ ଆଜ୍ଞାରେ ସେ ଅଇଲା ଏଥକୁ। ଆମ୍ଭେ କେଶନ ପ୍ରସନ୍ନ ହୋଇବା ଏହାକୁ। ଏତେକ ବିଚାରି ମୁନି
ସୁପ୍ରସନ୍ନ ହୋଇ ସୁବିଦ୍ୟ ଦୃଷ୍ଟିରେ ଦେଲେ ରାଜାଙ୍କୁ ଅନାଇ। ମୁନିବର ଅବଧାନ ଦେଖି ନୃପବର ସାଷ୍ଟାଙ୍ଗରେ ପାଏ ପଡ଼ି ଶୋଇଲା ଭୂମିର। ପୁଣି ଉଭା ହୋଇ କରି ଶିରେ କର ଦେଇ ପୁଣ ପୁଣ ନରପତି ପାଦରେ ପଡ଼ଇ। ରାଜାର ଭକତି ଦେଖି କରି ବ୍ରହ୍ମ ଋଷି କୋମଳ କରିଣ ତାକୁ ଡାକନ୍ତି ଆଶ୍ୱାସୀ। ଆସ ଆସ କତିକି ହେ ସୁରଥ ନୃପତି ଆମ୍ଭେ ସେହି ମାରକଣ୍ଡ ଅଟୁ ବ୍ରହ୍ମଜ୍ୟୋତି। ଏ ଦେହ ଘେନିଣ ଆମ୍ଭେ ସଦା କାଳେ ଥାଉଁ ପ୍ରଳୟ କାଳରେ ଆମ୍ଭେ ବିଷ୍ଣୁ ଦେହେ ରହୁ। ଯେତେବେଳେ ପୁଣି ହୋଇ ପ୍ରଳୟ ନିହତ ନୂତନ ସୃଷ୍ଟି ଯେ ପୁଣି ଭିଆନ୍ତି ଅଚ୍ୟୁତ। ତେତେବେଳେ ଆମ୍ଭେ ଗର୍ଭୁ ବାହାର ଯେ ହେଉ ବ୍ରହ୍ମାର ଆଗରେ ଆମ୍ଭେ ସବୁ କଥା କହୁ। ଗତ କଥା ଧାତା ଶୁଣେ ଆମ୍ଭଠାରୁ ଯହୁଁ ସଚରାଚର ଜୀବଙ୍କୁ ଭିଆଏ ସେ ତହୁଁ। ବିଷ୍ଣୁଙ୍କର ତହିଁ ଶାଢ଼ୀ ଦିଆଉ ବ୍ରହ୍ମାଙ୍କୁ ତେଣୁ ବିଧାତା ସଇ ସୃଜନ କର୍ମକୁ। ପିତାମହଙ୍କ ପ୍ରତିଷ୍ଠା ରଖିବାର ପାଇଁ ଏକାବେଳେ ନମସ୍କାର କରୁ ବ୍ରହ୍ମାଙ୍କୁ ହିଁ। ତେଣୁ କରି ବୋଲାଉ ଯେ ଆମ୍ଭେ ମୁନିବର ବିଧାତାଙ୍କୁ ଏକା ଆମ୍ଭେ କରୁ ନମସ୍କାର। ଦେବତାଙ୍କ ଇଷ୍ଟ ଆମ୍ଭେ ମୁନିଙ୍କ ଉତ୍ତମ ବେଦ ବିଦ୍ୟାରେ ଆମ୍ଭେ ଯେ ପିତାମହ ସମ। ଏପରି ଆମ୍ଭ ମହିମା ନ ଜାଣନ୍ତି କେହି ଆପଣାର ପୁତ୍ରମାନ ଆପଣେ ନ କହି। କେବଳ ତୋର ମନରେ ପ୍ରତେ ଯିବା ପାଇଁ ଆମ୍ଭ ଗୁଣ ବିଦ୍ୟା କହି ଗଲୁ ନର ସାଇଁ। ଭାଗ୍ୟବନ୍ତ ଲୋକ ପାଏ ଆମ୍ଭର ଯେ ଭେଟ ତୁ ଯେଣୁ ଭେଟିଲୁ ତୋର ଗଲା ପାପ କଷ୍ଟ। ଲଭିଲୁ ପୂର୍ବର ଭାଗ୍ୟ ପାଇଲୁ ସୁଗତି ଆସ ମୋର ସନ୍ନିଧକୁ ନ କରି ତୁ ଭୀତି। ସୁରଥ ବୋଇଲା ଭ୍ରାନ୍ତି ନାହିଁ ମୋର ମନେ ସର୍ବଭୟ ଛାଡ଼ିଲି ମୁଁ ତୁମ୍ଭ ଦର୍ଶନେ। ଅନେକ ଜନ୍ମ ସୁଗତି ଦିଶିଲା ମୁଁ ଆଜ ପ୍ରତ୍ୟକ୍ଷେ ଭେଟିଲି ମୁହିଁ ଦିତି ବ୍ରହ୍ମରାଜ। ସ୍ୱୟଂ ବିଷ୍ଣୁ କଳା ତୁମ୍ଭ ଯୋଗ ଯୋଗେଶ୍ୱର ତପିଙ୍କର ଶ୍ରେଷ୍ଠ ତୁମ୍ଭେ ଅଟ ମୁନିବର। ପୁଣ୍ୟମୟ ତନୁ ଯେଣୁ ଦେଖିଲି ତୁମ୍ଭର ସକଳ ପାପରୁ ତେଣୁ ହୋଇଲି ନିସ୍ତାର। ଆହେ ମହାରୁଷି ମୁହିଁ ଅଟେ ବଡ଼ ହୀନ ମାୟା ମୋହ ପାଶୁ ମୋତେ କର ଉଦ୍ଧାରଣ। ଏ ସଂସାର ଘୋର କଷ୍ଟ ଉଦ୍ଧରିଣ ଧର ଅକାରଣ ଜନର ଯେ ପ୍ରତିକାର କର। କେବଳ ଜନ୍ମେ ମୁହିଁ କି ପାପ ଅର୍ଜିଥିଲି ଶରୀର ଭିତରୁ ପୁତ୍ର ଏକ ଜାତ କଲି। ସେହି ଶତ୍ରୁ ହୋଇ ମୋର ନେଲା ରାଜ୍ୟ ଭାର ହତ ରାଜ୍ୟ ହୋଇ ମୁହିଁ ପଶିଲି ବନର। ବିକଳ ହୋଇଣ ଭାବୁଥିଲି ପଞ୍ଚମନ ସିଦ୍ଧେଶ୍ୱରୀ ଦେବୀ ମୋତେ ହୋଇଲେ ପ୍ରସନ୍ନ।
ଅତିଥି ଦେଖିଣ ଦେବି ଦୟା କଲେ ମୋତେ। କୁମ୍ଭର ଆଶ୍ରମ କହି ଦେଲେ କସୁଚିତେ। ସେ ଦେବୀଙ୍କ ଆଜ୍ଞାରେ ମୁଁ ଅଇଲି ଏଥକୁ। ଦ୍ୱାଦଶ ବରଷରେ ମୁଁ ଭେଟିଲି ତୁମ୍ଭଙ୍କୁ। ମୋର ମନରେ ବେଦନା ଅଛି ଅବା ଯାହା। ତୁମ୍ଭେ କି ନ ଜାଣ କିସ କହିବି ମୁଁ ତାହା। ସେ କଥା ମାନ ହେ ମୁନି ସବୁ କଲି ଦୂର। ତୁମ୍ଭଙ୍କୁ ଯେ ଭେଟିଲଇଁ ବହୁ ଭାଗ୍ୟ ମୋର। ତୁମ୍ଭ ବିନୁ ମୋର ଆନ ଆଶ୍ରା କେହୁ ନାହିଁ। ଏତେ ବୋଲି ନରପତି ପାଏ ପଡ଼ି ଶୋଇ। ମୁନି ଆଜ୍ଞା ଦେଲେ ଉଠ ଉଠ ଆହେରାଏ। କାହିଁ ପାଇଁ ଆଉ ମୋତେ ଏଡ଼େ କବିନଏ। ଆମ୍ଭଙ୍କୁ ଭେଟିଲ ଯହୁଁ ପାଇଲ କାରଣ। ଦିବ୍ୟ ଜ୍ଞାନ କଥା ମାନ ଆମ୍ଭ ତହୁଁ ଶୁଣ। ଧୈର୍ଯ୍ୟ ଧରିଣ ତୁହି ବସ ଆମ୍ଭ କତି। ଶରୀରରୁ ଦୂର କର ରୋଗ ଶୋକ ଭୀତି। କ୍ଷୁଧା ତୃଷା ନିଦ୍ରାଧୀନ ବାଧୁ କିଛି ତୋତେ। ମୁଖରୁ ଅମିୟ ରସ ଝରୁ ଅନୁବ୍ରତେ। ମଦନ ତୃପତି ପୀଡ଼ା ନ କରିବଙ୍ଗେ। ପୁଷ୍ପ ବାସନା ଚନ୍ଦନ ଆମୋଦୁ ସର୍ବାଙ୍ଗେ। ଆମ୍ଭ ବଚନେ ଆନନ୍ଦ ହେଉ ତୋର କାଏ। ଯେ ମନ ବାଞ୍ଛା ପ୍ରାପତ ସର୍ବ ହେଉ ରାଏ। ସୁରଥ ବୋଇଲା କିସ ମାଗିବି ମୁଁ ପୁଣି। ଯାଚି ଦେଉଅଛ ସର୍ବ ମୋର ମନ ଜାଣି। ଦରିଦ୍ର ଜନ କ୍ଷୁଧାରେ ପାଇ ଯେତେ ତ୍ରାସ। ପାଇଲି ମୁଁ ବୁଢ଼ୀ ମରୁ ମରୁ ରତ୍ନ କୋଷ। ସେହି ପରକାରେ ହେଲା ମୋର ନିଜ କର୍ମ। ବନବାସେ ଆସିଲ ଭିଲଇଁ କୋଟି ଧର୍ମ। ଏହା ତହୁଁ ଅଧିକ ବା ଅର୍ଜିବି କି ତପ। ପ୍ରତ୍ୟକ୍ଷେ ଦେଖିଲି ମୁହିଁ ଦ୍ୱିତି ବ୍ରହ୍ମ ରୂପ। ତୁମ୍ଭ ମୁଖରୁ ଶୁଣିଲି ଏସନ ବଚନ। ଶରୀରୁ ଖଣ୍ଡିଲି ମୁହିଁ ଗତ ପାପମାନ। ଆଜ୍ଞା ପରମାଣେ ଏବେ ବସିଲି ଛାମୁରେ। ଦୁଃଖ ଉପେକ୍ଷିଣ ସୁଖ ଘେନିଲି ଶରୀରେ। ମାର୍କଣ୍ଡେୟ ସୁରଥଙ୍କ କଥୋପକଥନ। ମହାଦେବ ଦାସ ଭଣେ ଘେନିବା ସୁଜନ।